ଭଗବାନଙ୍କ ରଚନା ଭିତରୁ ଗୋଟେ ଛୋଟିଆ ପଙ୍କ୍ତିଟିଏ ମୁଁ ଆପଣମାନଙ୍କୁ କହୁଛି, ଆଶା କରୁଛି ଆପଣମାନଙ୍କ ମନକୁ ମଧ୍ୟ ପାଇବ। ଆମର ଯେଉଁ ଗଛ ଲଗେଇବା ପାଇଁ ଆମେ ଫାଷ୍ଟ କ'ଣ କରୁ? ମଞ୍ଜି ଫଞ୍ଜି ପୋତୁ, ଗଛ ଲଗେଇବା ପାଇଁ ଯେଉଁ ମଞ୍ଜିଟି କରୁ, ସେଥିରେ ଯଦି ପୋକ ନ ଲାଗିଥାନ୍ତା, ସେଇଟା କ'ଣ ବେଶୀ ଦିନ ରହିଲା ପରେ ପୋକ ଲାଗିଯାଏ, ନଷ୍ଟ ହେଇଯାଏ। ତାହେଲେ ମଣିଷ ତାକୁ କେମିତି ରଖିଥାନ୍ତା? ପୁରା ସୁନା ରୂପା ଭଳିଆ ତାକୁ ରଖିଥାନ୍ତା ନା ନାଇଁ? ଭାବିଥାନ୍ତା ଗୋଟେ ବହୁତ ଦାମୀ ଜିନିଷ, ତାକୁ ଏମିତି ରଖି ରଖି କେବେ ନା କେବେ ତାକୁ ବୁଣିଥାନ୍ତା ସେ। ଆଉ ତାର ବୁଣିବାର ଗୋଟେ ଟାଇମ୍ ଟେବୁଲ୍ ରହିନଥାନ୍ତା। ସେମିତି ମଣିଷ ବଡି ଯେଉଁଟା ରହୁଛି, ଯେତେବେଳେ ମୃତ୍ୟୁ ହେଲା ପରେ କିଛି ଦିନ ପରେ କ'ଣ ହୁଏ? ଦୁର୍ଗନ୍ଧ ହୁଏ, ସଡ଼ିଯାଏ, ଭିତରେ ନଷ୍ଟ ହେଇଯାଏ। ଯଦି ସେଇଟା ଦୁର୍ଗନ୍ଧ ନ ହେଇଥାନ୍ତା, ଆମର ପରିବାର ହଉ କିମ୍ବା ଆମର ଯେଉଁ ମାନେ ପ୍ରିୟଜନମାନେ ହୁଅନ୍ତୁ, ଆମକୁ କ'ଣ ପୋଡ଼ିଥାନ୍ତେ ନା ଦାହ କରିଥାନ୍ତେ? ସେ ସେମିତି ତାକୁ ରଖିଦେଇଥାନ୍ତେ। ସେମିତି ଭବିଷ୍ୟତ ଉପରେ ମଧ୍ୟ ପର୍ଦ୍ଦା ପକେଇଦେଲେ। ଯଦି ମଣିଷ ଜାଣି ଦେଇଥାନ୍ତା, ମୁଁ ଭବିଷ୍ୟତରେ ଅମୁକ ତାରିଖ, ଅମୁକ ଦିନ, ଅମୁକ ସମୟରେ ମରିବି, ତାହେଲେ ସେ ଆଜିଠାରୁ ବଞ୍ଚିବା ଶିଖି ଦେଇଥାନ୍ତା। ପ୍ରତି ଷ୍ଟେଜରେ କ'ଣ କରିଥାନ୍ତା? ସେ ଜଗି ରଖି ଚାଲିଥାନ୍ତା, କାରଣ ମୁଁ କାଲି ମରିଯିବି, କାଲି ଜିନିଷଟା ଜାଣିଦେଇଛି ନା। ସେମିତି ଭଗବାନ କ'ଣ କଲେ ଆଉ ଗୋଟେ କାମ ନା, ସମସ୍ତଙ୍କ ବଡିର ବ୍ଲଡ଼କୁ ନାଲି ରଙ୍ଗରେ ରଙ୍ଗିତ କରିଦେଲେ ମଣିଷର। କାହିଁକି? ଏଇ ଯେଉଁ ଧର୍ମ ଆଉ ଜାତି ନାଁରେ ଲଢ଼ୁଥିବା ଲୋକମାନେ ମେଡ଼ିକାଲକୁ ଯାଇ ବ୍ଲଡ଼ ଡୋନେଟ୍ କରିବେନି କି ବ୍ଲଡ଼ ନେଲା ବେଳେ ଜାତି ଧର୍ମକୁ ଆଉ ଇଏ କରିବେନି। ନହେଲେ ସେଠି ସେଇଟାକୁ ଜାତି ଧର୍ମ ଦେଖିକି ବ୍ଲଡ଼ ନେଇଥାନ୍ତେ। କିଏ କ'ଣ କେବେ ଜାତି ଧର୍ମ ଦେଖିକି ବ୍ଲଡ଼ ନେଇଥାଏ? ଯେତେବେଳେ ବା ଦରକାର ଥାଏ। କ'ଣ ପାଇଁ? ବଞ୍ଚିବା ପାଇଁ। ତ ଭଗବାନ ଏଇଟା ଦେଇଛନ୍ତି ଶିକ୍ଷା। ଆଥିରୁ କ'ଣ ଶିକ୍ଷା ପାଇଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଶା କରୁଛି କଥାଟା ଆପଣମାନଙ୍କ ମନକୁ ପସନ୍ଦ ଲାଗିଥିବ। ତ ଜୟ ହିନ୍ଦ, ଜୟ ଶ୍ରୀରାମ।